ହାଏ ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଦେଖିବା ଆମେ ଫାଷ୍ଟ ଟ୍ରାକ୍ ଜେନ୍ସର ନ୍ୟୁ କଲେକ୍ସନ। ଦେଖନ୍ତୁ ରିଫ୍ଲେକ୍ସ ବେଡ଼ର ଭର୍ସନ୍ ଟୁ, ଓଲ୍ଡ ଭର୍ସନ୍, ନ୍ୟୁ ଭର୍ସନ୍, ଚେନ୍ ବାଲା ଫାଷ୍ଟ ଟ୍ରାକ୍ର ଦେଖୁଛି ଆପଣ। ପ୍ରାଇସ୍ ହେଉଛି 1795। ବହୁତ ଏଇଟା କମ୍ ରେଞ୍ଜର, ଏଇଟା ବ୍ରାଣ୍ଡ ବାଲା, ଏଇଟା ନ୍ୟୁ କଲେକ୍ସନ୍ ଫାଷ୍ଟ ଟ୍ରାକ୍ର ଏବେ ଲଞ୍ଚ ହେଇଛି। ଏଇଟା ନ୍ୟୁ କଲେକ୍ସନ୍, ଦେଖନ୍ତୁ ମେଟାଲିକ୍ ଲେଦର ବ୍ୟାଣ୍ଡ, ଏହାର ପ୍ରାଇସ୍ ହେଉଛି 5795। ଏଗୁଡ଼ା ବ୍ରାଣ୍ଡ, ଏଗୁଡ଼ା ବହୁତ କମ୍ ବ୍ରାଣ୍ଡ, ଏଗୁଡ଼ା 950, 750, ଏଗୁଡ଼ା 1000 ଭିତରେ। ଏଗୁଡ଼ା ସବୁ, ଏଇଟା ସ୍କୋର ମଡ଼େଲ, ଏଇଟା ସ୍କୋର ମଡ଼େଲର ବ୍ୟାଣ୍ଡ, ଏଇଟା ବ୍ୟାଣ୍ଡ ଗୁଡ଼ା ଅଛି ଲେଦର ବ୍ୟାଣ୍ଡ, ଏଇଟା ଗୋଟେ ଦେଖନ୍ତୁ। ପ୍ରାଇସ୍ ହେଉଛି ଆପଣମାନଙ୍କୁ ମୁଁ ଦେଖୁଛି, ଆ ପ୍ରାଇସ୍ 3350। ଆପଣ ତ ଦେଖିଲେ, ଆମେ ଯିବା ଏବେ ଫାଷ୍ଟ ଟ୍ରାକ୍ର ଲେଡ଼ିଜ୍ କଲେକ୍ସନ। ଦେଖନ୍ତୁ ବ୍ଲାକ୍ ମେଟାଲିକ୍ର ଚେନ୍ ବାଲା, ଏଇଟା ଫାଷ୍ଟ ଟ୍ରାକ୍ର ଚେନ୍ ଦେଖନ୍ତୁ, ପୁରା ବ୍ଲାକ୍ ମେଟାଲ, ଏହାର ପ୍ରାଇସ୍ ହେଉଛି 4095। ଏଇଟା ଆର ଏ ପ୍ରାଇସ୍ ହେଉଛି 2095। ଚେନ୍ ବ୍ୟାଣ୍ଡ ଏଇଟା ଗୋଟେ ହ୍ୱାଇଟ୍ ପ୍ଲାଷ୍ଟିକ୍ର, ଏଇଟା ଗୋଟେ ସ୍ଲିମ୍ ବାଲା, ଏଇଟା ଗୋଟେ ରୋଜ୍ ଗୋଲ୍ଡ, ରୋଜ୍ ଗୋଲ୍ଡ ଫ୍ରେଣ୍ଡ ଫାଷ୍ଟ ଟ୍ରାକ୍ କଲେକ୍ସନ ସହ ଆପଣ ଦେଖିଲେ ଲେଡ଼ିଜ୍ ଜେନ୍ସ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ, ସେୟାର, ଲାଇକ୍ କରିକି ଆପଣ ମୋତେ ଜଣାଇବେ। ମୋର ନେକ୍ସଟ ଭିଡ଼ିଓକୁ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆପଣଙ୍କୁ ଦେଖିବି, କେସିଓର ଓଲ୍ଡ ଜିସକ୍ ଏଡ଼ିଫିସ୍ ଆଣ୍ଟିସେଲ୍ ସିମ୍ ଚାରିଟା ମଡ଼େଲ, ଜିସକ୍ର କେସିଓର ଚାରିଟା ମଡ଼େଲ ଆପଣଙ୍କୁ ଦେଖାଇବି। ଠିକ୍ ଅଛି, ବାଏ ବାଏ।